ପିଲାମାନେ ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକାର ପାଠ 1 ପ୍ରଥମେ ଆରମ୍ଭ କରିବା। ପାଠ 1ରେ ଅଛି ଟିକି ଟିକି। ଟିକି ଟିକିର କବି ଟିକି ଟିକି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପ୍ରଥମେ ଗୀତ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଡ଼ା ହୋଇଛି ସିନ୍ଧୁ। ଟିକେ ଟିକେ ଅଳ୍ପ ଅଳ୍ପ ପାଣିର ସମାହାରରେ ସବୁ ପାଣି ମିଶି ଗୋଟେ କ'ଣ ହୋଇଛି? ସିନ୍ଧୁ ମାନେ ସାଗର। କ'ଣ ସୃଷ୍ଟି ହୋଇଛି? ସାଗର ସୃଷ୍ଟି ହୋଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତାର ବିନ୍ଦୁ ସିନା ଆମକୁ ଦେଖାଯାଉନାହିଁ, କିନ୍ତୁ ଟିକି ଟିକି ପାଣିର ଟୋପାରେ ସାଗର ସୃଷ୍ଟି ହୋଇଛି ବୋଲି ଏଠାରେ କୁହାଯାଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଟିକି ଟିକି ଧୂଳି କଣିକାରେ ହେଲା ସବୁ ମିଶିକି ଧରା ମାନେ କ'ଣ ନା ପୃଥିବୀ ତିଆରି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଗୋଟିଏ ଗୋଟିଏ ଗଛରେ ଗୋଟିଏ ଗୋଟିଏ ଆମେ ଗଛ ପୋତିକି କ'ଣ କରୁଛେ? ପୋତିବା ଦ୍ୱାରା ଅନେକ ଗଛ ହେଉଛି। ଏମିତି ଟିକି ଟିକି ଗଛ ଅଳ୍ପ ଅଳ୍ପ ଗଛ ପୋତି ପୋତିକି ସେଇଟା ଲାଷ୍ଟକୁ କ'ଣ ହେଉଛି? ବନରେ ସୃଷ୍ଟି ହେଉଛି। ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ସେ ଯେଉଁ ଗଛ ସୃଷ୍ଟି ହେଉଛି ସେ ଆମ ଗଛ ଆମକୁ ତ ବହୁତ ଉପକାର କରିଥାଏ। ଯେମିତିକି ଆମକୁ ଅମ୍ଳଜାନ ଦେଇଥାଏ, ବାସ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦେଇଥାଏ ନା, ଯାହାଦ୍ୱାରା ଆମକୁ ସେ ଧନ ବାଣ୍ଟୁଛି। ତାପରେ କହିଲା ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି। ଟିକି ଟିକି ତାରା ଗୁଡ଼ିକ ଆକାଶରେ ଯେତେବେଳେ ଉଦିତ ହୁଅନ୍ତି ସେତେବେଳେ କ'ଣ ହୋଇଥାଏ ନା ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଅନ୍ଧକାରକୁ ବିନାଶୀ ମାନେ ନଷ୍ଟ କରି ତୋଫା କ'ଣ କରନ୍ତି? କ୍ଷିତି, ଉଜ୍ଜ୍ୱଳ କରିଥାନ୍ତି ନା। ଲବେ ଲବେ ଦୟା ହୃଦରୁ ଦେଇପାରେ ଯେ ନର। ସେ କହିଲା କ'ଣ ନା ଯେଉଁ ନରମାନେ ନିଜର ହୃଦୟରୁ ଅନ୍ୟମାନଙ୍କୁ ଟିକେ ଟିକେ ଦୟା ଦେଖାଇଥାନ୍ତି ସେ ପୃଥିବୀରେ ଦୟାମୟଙ୍କ ଦୂତ ରୂପେ ପରିଗଣିତ ହୋଇଥାନ୍ତି। କହିଲା ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର। ଯିଏ ଅନ୍ୟମାନଙ୍କୁ କ'ଣ କରେ ନା ଅନ୍ୟମାନଙ୍କ ପ୍ରତି ଦୟା ଥାଏ ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦା କଥା ମଧୁର ଯେଉଁ ଭାସଇ ମୁଖେ ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯେ ଯାହା ମୁହଁରେ ହେଲା ମଧୁର କଥା କହିପାରେ ସେ ପରକୁ ଆପଣାର କରି ମଧ୍ୟ ବାନ୍ଧିକି ରଖିପାରେ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। ତା ଅର୍ଥ କ'ଣ? ଯଦି ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ଦେଖାଇ ପାରନ୍ତି ତେବେ ସେ ପୃଥିବୀରେ ସେମାନଙ୍କର ଜୀବନ କ'ଣ ହୁଏ ନା ବହୁତ ସୁନ୍ଦର ସରସ ମଧ୍ୟ ହୋଇଥାଏ। ଶବ୍ଦ ଜାଣିବା, କୋଶ୍ଚିନ୍ ଆନ୍ସର କରିବା। ଧରା ମାନେ କ'ଣ? ଧରା ମାନେ ପୃଥିବୀ। ତାରକ ମାନେ ତାରା। ବିନାଶୀ ମାନେ ନଷ୍ଟ କରି। ତୋଫା ମାନେ ନିର୍ମଳ ବା ଉଜ୍ଜ୍ୱଳ। ଦୟାମୟ ମାନେ କ'ଣ? ଦୟାମୟ ମାନେ ଭଗବାନ। ସୁଗତି ମାନେ ଭଲ କାମ। କ୍ଷିତି ମାନେ ପୃଥିବୀ। ଚର ମାନେ କ'ଣ ନା ଚର ମାନେ ଦୂତ। ଲବେ ମାନେ ଅଳ୍ପ। ତାପରେ ଅଭ୍ୟାସକୁ ଯିବା। ପ୍ରଥମ କୋଶ୍ଚିନ୍ଟା ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ପ୍ରଥମ ଧାଡ଼ିର ଗୀତରେ ଲେଖା ହେଇଛି ଅଳ୍ପ ଅଳ୍ପ ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାହିଁକି ଟିକି ଟିକି ଧୂଳି କଣିକା ମିଶି ପୃଥିବୀ ଗଢ଼ା ହୋଇଛି। ସେଇ ଧୂଳି କଣିକାରେ ପାହାଡ଼ ପଡ଼ିଆ ନଗର ସବୁ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? କୁହାଯାଇଛି ଅଳ୍ପ ଅଳ୍ପ ଗଛ ଲଗାଇ ଆମେ କ'ଣ କରୁଛେ? ବନ ସୃଷ୍ଟି ହୋଇଛି। ତା ସମାହାରରେ ବନ ସୃଷ୍ଟି ହୋଇଛି। ବୃକ୍ଷ ହେଉଛି ବହୁତ ମୂଲ୍ୟବାନ ସମ୍ପଦ। ବୃକ୍ଷ ଆମକୁ ବହୁତ କିଛି ଦେଇଥାଏ। ଅମ୍ଳଜାନ ଦେଇଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଦେଇଥାଏ। ଆମକୁ ଗଛ ମଧ୍ୟ କ'ଣ ହେଇଥାଏ ନା ବହୁତ ଔଷଧ ଜିନିଷ ମଧ୍ୟ ଦେଇଥାଏ। ସବୁଠୁ ବଡ଼ ଜିନିଷ ହେଉଛି ବର୍ଷା ଦ୍ୱାରା ଗଛ ଦ୍ୱାରା ଆମକୁ ମଧ୍ୟ ବର୍ଷା ହୋଇଥାଏ। ତାହେଲେ ଗଛ ଆମର ବହୁତ ଉପକାର କରିଥାଏ ହେଲା। ଏହିସବୁ ଉପକାରିତା ଆମେ ଜଙ୍ଗଲରୁ ପାଇଥାଉ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଆମେ ଜାଣିଛେ ତୋଫା ମାନେ ଉଜ୍ଜ୍ୱଳ, କ୍ଷିତି ମାନେ ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଏହାର ଅର୍ଥ କ'ଣ? ଆମେ ଜାଣିଛେ ତୋଫା ଆମେ ଜାଣିଲେ ଟିକି ଟିକି ତାରା ଗୁଡ଼ିକ
ଆକାଶରେ ଉଦିତ ହୋଇଥାନ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାନ୍ତି। ତାପରେ ଦେଖ ଦୟାମୟ ଚର କହିଲେ କ'ଣ ବୁଝାଯାଏ? ଦୟାମୟ ଚର କହିଲେ ଭଗବାନ ଦୂତକୁ ବୁଝାଇଥାଏ, ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଦୟା ଦେଖାଇଥାନ୍ତି ସେମାନେ ଜଗତରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାନ୍ତି। କ'ଣ କଲେ ଜୀବନ ସାର୍ଥକ ହେବ? ନା ଜୀବନ କାଳରେ ଟିକେ ଟିକେ ମହତ୍ଵ କାର୍ଯ୍ୟ କରି କାର୍ଯ୍ୟ କଲେ, ଅନ୍ୟର ଉପକାର କଲେ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କଲେ ଜୀବନ ସାର୍ଥକ ବୋଲି କୁହାଯାଇଛି। ଯେମିତି 2 ନମ୍ବର ଦେଖ ଟିକି ଟିକି ଧୂଳିକଣା, ସେମିତି ଟିକି ଟିକି ତାରା, ଟିକି ଟିକି ଫୁଲ, ଟିକି ଟିକି ମାଛ, ଟିକି ଟିକି କ'ଣ ଚଢ଼େଇ, ସେମିତି ସିନ୍ଧୁ ଇନ୍ଦୁ, ଧରା ସରା ଗରା, ସେମିତି ଧନ ମନ ଧନ, ସେମିତି ଜନ। ନରରୁ କ'ଣ ହେବ? ନରରୁ ସର, ଡର, ମର, ଧରା ହାତ ପୃଥିବୀ, ତୋଫା ହାତ ଉଜ୍ଜଳ, ବିନାଶୀ ମାନେ ନଷ୍ଟ କରି, କ୍ଷିତି ମାନେ ପୃଥିବୀ, ସୁଗତି ମାନେ କ'ଣ ଭଲ କାମ, ମତ୍ୟ ମାନେ ପୃଥିବୀ। ଏଠାରେ ଗୀତରୁ ଅଛି 5 ନମ୍ବରଟା ଟିକି ଟିକି ଧୂଳି କଣିକା କ'ଣ ହେବ? ମିଶି ହୋଇଛି ଧରା। ତାପରେ ଡ୍ୟାସ୍ ଦେଇଛି ସବୁ ଧୂଳିରେ ଗଢ଼ା, ନା ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ଉଦରୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟକ ଚର। 6 ନମ୍ବରଟା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ତାର 5ଟି ବାକ୍ୟରେ ଲେଖିବା। ଟିକି ଟିକି ଅଳ୍ପ ଅଳ୍ପ ଗଛର ସମାହାରରେ ଜଙ୍ଗଲ ସୃଷ୍ଟି ହୋଇଛି, ବନ ସୃଷ୍ଟି ହୋଇଛି। ବୃକ୍ଷ ଆମକୁ ଗଛ ଆମକୁ କ'ଣ ଦେଇଥାଏ? ନା ଫଳ ଦେଇଥାଏ, ଖାଦ୍ୟ ଦେଇଥାଏ, ବସ୍ତ୍ର ଦେଇଥାଏ, ବାସଗୃହ ଦେଇଥାଏ। 3ରେ ଲେଖିବା ଗଛ ଆମକୁ ବହୁତ କ'ଣ ଦେଇଥାଏ? ଔଷଧ ଦେଇଥାଏ। ଗଛ ଦ୍ୱାରା ଆମ ବାୟୁମଣ୍ଡଳ ଆମର ପୃଥିବୀ ପୃଷ୍ଠକୁ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ଗଛ ଆମକୁ ବସ୍ତ୍ର, ବାସଗୃହ, ଖାଦ୍ୟ, ଆସବାବପତ୍ର ସବୁ ଦେଇଥାଏ ଗଛ। ବୁଝିପାରିଲ ପିଲାମାନେ? 7 ନମ୍ବରଟା ଦେଇଛି ପଠିତ କବିତାରେ ଯେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦକୁ ଆବୃତ୍ତି କରିବା। ତାହେଲେ କେଉଁ ପଦକୁ? ଦେଖ ମୁଁ ଏବେ ଦେଖାଉଛି ପୂର୍ବ ଗୀତ ପେଜରେ ହେଇଛି, ଏଇଠି ଦିଆହେଇଛି। ଲବେ ଲବେ ଦୟା ଉଦରୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟକ ଚର। ପଦୁ ପଦ କଥା ମଧୁର ଯେଉଁ, ଭସାଇ ମୁଖେ ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାଜି ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। 7 ନମ୍ବରଟି ସେହି କବିତାରେ ମଣିଷର କଥା କୁହାଯାଇଛି, ସେହି ପଦତକ ଏଠି ଲେଖିବ। 8 ନମ୍ବରଟା ଦେଖ ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଆଉ ସାଗର ସମୁଦ୍ର ପାରି, ଯେମିତି ସିନ୍ଧୁର 3ଟି ଅର୍ଥ ଲେଖାହେଲା, ସେମିତି ଧରାର 3ଟି ଅର୍ଥ ଲେଖାଯିବ। ଧରାର ହେଲା କ'ଣ? ନା ପୃଥିବୀ, ଧରିତ୍ରୀ, ଆଉ କ'ଣ ହେବ? ମହି। ବନର କ'ଣ ହେବ? ନା ବନର କାନନ, ଅରଣ୍ୟ, ବିପିନ, ନରର ମଣିଷ, ମନୁଷ୍ୟ, ମାନବ। ବିଷୟଟି ସରିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।